ଦେଖ, ଆମେ ଯୋଉ ଆସିଛୁ ବୁଲିବାକୁ, ମୁଁ ଦେଖଉଛି ବଢିଆ ବଢିଆ। ଏଇ ରାସ୍ତା ଦେଇକି ଆମେ ଯାଉ। ଏଇ ହଉଛି ସ୍ଥଳପଥ ରାସ୍ତା। ମିଳେ, ଦେଖନ୍ତୁ କୋଉ ଭଳିଆ ଉଡୁଛନ୍ତି, କୋଉ ଭଳିଆ। ଦେଖ ବଗର ଦୃଶ୍ୟ। ଜୟ ଜଗନ୍ନାଥ। ସମଗ୍ର ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ତ ସାଙ୍ଗମାନେ, ଆଜି ମୁଁ ଆସିକି ପହଞ୍ଚିଛି କଳିଯୁଗେଶ୍ୱର, ଏକ ତୀର୍ଥ ଜାଗା। ଓଡ଼ିଶାରେ ଯେତେ ସବୁ ଶୈବ ପୀଠ ଅଛି, ସେଥିମଧ୍ୟରୁ ଇଏ ହେଉଛି ଅନ୍ୟତମ। ତେଣୁ ସେଇ ଶିବଙ୍କର ଗୋଟେ ମନ୍ଦିର ଅଛି, ତାଙ୍କ ନାଁ ହେଉଛି କଳିଯୁଗେଶ୍ୱର, ମାନେ କଳିଯୁଗର ଈଶ୍ୱର। ସେଇଥିପାଇଁ ତାଙ୍କ ନାଁ ଦିଆଯାଇଛି କଳିଯୁଗେଶ୍ୱର। ମୁଁ ଆଜି ସେଇଠି ଆସି ପହଞ୍ଚିଛି। ତାର ଏଇ କଳିଯୁଗେଶ୍ୱରଙ୍କ ପଛରେ କଣ ରହସ୍ୟ ରହିଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଏବେ ବର୍ତ୍ତମାନ ନୀତି ଭୋଗ ହେବାକୁ ଯାଉଛି। ମନ୍ଦିର କିଛି ସମୟ ପାଇଁ ବନ୍ଦ ରହିବ। ସାଇଡ଼ରେ ରହିଛି ମା କାଳିଜାଇଙ୍କ ମନ୍ଦିର। ଇଏ ହେଉଛି ଯଜ୍ଞ ବେଦୀ, ଯେଉଁଠାରେ ଯଜ୍ଞ ହୁଏ। ଆପଣ ଖୋର୍ଦ୍ଧା ଜିଲ୍ଲା ପ୍ରଥମେ ବାଲୁଗାଁ ଆସିବାକୁ ପଡିବ। ବାଲୁଗାଁରେ ଆପଣ ଚାହିଁଲେ ଏଠାକୁ ଯୋଉ ଆସିବେ, ଆପଣ ଚାହିଁଲେ ପାଣିରେ ଆସିପାରିବେ। ବୋଟ ଅଛି, ବୋଟ ଡଙ୍ଗାର ବ୍ୟବସ୍ଥା ବି ଅଛି, ଆଉ ଇଏ ସ୍ଥଳପଥ ବି ଅଛି ଆସିବା ପାଇଁ। ଆପଣ ଚାହିଁଲେ ବି ଗାଡିରେ, ଚାରି ଚକିଆ ଯାନ ହଉ, ଦୁଇ ଚକିଆ ଯାନ ହଉ, ଆସିପାରିବେ। ଏଟା ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ। ଏଇ ଯେଉଁ ଦେଖୁଛନ୍ତି ଅଖଣ୍ଡ ଦୀପ ଲଗାଇବାର କାରଣ କ'ଣ? ଏହା ହେଉଛି ଯେ ସାଧବମାନେ ଯେତେବେଳେ ବିଦେଶ ଯାତ୍ରା କରୁଥିଲେ ବେପାର ବାଣିଜ୍ୟ ପାଇଁ, ସେତେବେଳେ ସେମାନେ ଯେତେବେଳେ ନିଜ ରାଇଜକୁ ଫେରୁଥିଲେ, ସେଇଥିପାଇଁ ନିଜର ଦିଗ ବାରିବା ପାଇଁ ଦୀପଟି ଲଗାଯାଇଥାଏ। ତେଣୁ ସେ ଜଳରେ ଆସୁଥିବେ, ସେ ଦୂରରେ ଥାଇକି ଜାଣିପାରିବେ ଯେ ଠିକ୍ ଆମ ଲକ୍ଷ୍ୟସ୍ଥଳୀରେ ଆମେ ପହଞ୍ଚିଗଲୁ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଜଳରାଶିକୁ।